ଉତ୍କଳ ଜନନୀ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ +2 ସେକେଣ୍ଡ ଇୟର୍ରେ ଅଛନ୍ତି ଏବଂ ଏମ୍ଆଇଏଲ୍ ଓଡ଼ିଆରେ 90% ମାର୍କରୁ ଅଧିକ ନମ୍ବର ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏମ୍ଆଇଏଲ୍ ଓଡ଼ିଆରେ କେମିତି ପଢ଼ିଲେ 90%ରୁ ଅଧିକ ମାର୍କ ରଖିପାରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ ଜଣାଇବି। ସର୍ବପ୍ରଥମେ ଆପଣ ଏମ୍ଆଇଏଲ୍ ଓଡ଼ିଆର ସମସ୍ତ ବିଷୟକୁ ପଢ଼ିବେ। ତାପରେ ଆପଣଙ୍କ କଲେଜରେ ଯେଉଁ ବିଷୟ ପଢ଼ା ହେବ, ସେହି ବିଷୟକୁ ଘରେ ଆସି ଭଲ ଭାବରେ ପଢ଼ିବେ। ତାପରେ ଭଲ ଭାବରେ ପଢ଼ି ସାରିଲା ପରେ ସେହି ଗଦ୍ୟ ପଦ୍ୟର କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ। ପ୍ରଥମେ ଆପଣ 1 ମାର୍କିଆ ସର୍ଟ କୋଶ୍ଚିନ୍କୁ ପଢ଼ିବେ। ତାପରେ 2 ମାର୍କିଆ କୋଶ୍ଚିନ୍କୁ ଆପଣ ଲେଖି ଲେଖି ପଢ଼ିବେ। 3 ମାର୍କିଆ କୋଶ୍ଚିନ୍କୁ ମଧ୍ୟ ଆପଣ ଲେଖି ଲେଖି ପଢ଼ିବେ ଏବଂ 5 ମାର୍କିଆ କୋଶ୍ଚିନ୍ରେ ଆପଣ ସେ ପଦ୍ୟର ଯାହା ସାରାଂଶ ଥିବ, ସେହି ସାରାଂଶକୁ ଭଲ ଭାବରେ ପଢ଼ିଥିବେ। ସେହିଟା ଆପଣ 5 ମାର୍କିଆ ଲଙ୍ଗ୍ କୋଶ୍ଚିନ୍ରେ ପୁରା ଲେଖିଦେବେ। ମୁଁ ଏହି ଟ୍ରିକ୍ ଫଲୋ କରି ଏମ୍ଆଇଏଲ୍ ଓଡ଼ିଆରେ 91 ମାର୍କ ରଖିଛି। 2 ମାର୍କିଆ, 3 ମାର୍କିଆ ଏବଂ 5 ମାର୍କିଆ କୋଶ୍ଚିନ୍କୁ ଆପଣ ଲେଖି ଲେଖି ପଢ଼ିବେ, ଯାହାଦ୍ୱାରା ଅତି ସହଜରେ ଆପଣଙ୍କର ସେହି କୋଶ୍ଚିନ୍ର ଆନ୍ସର୍ଟି ମନେ ରହିଯିବ।